ଦେଖନ୍ତୁ, ଯାହା ଏପର୍ଯ୍ୟନ୍ତ ରଷିଆ ଦ୍ୱାରା ରିପୋର୍ଟ ଦିଆଯାଇଛି ତା'ର ଫେଲ୍ ମାରିବାର କାରଣ ହେଲା, ତାକୁ ଯେତେବେଳେ ଗୋଟେ ନିମ୍ନ କକ୍ଷପଥରେ ରଖିବା ପାଇଁ ଚେଷ୍ଟା କରାଗଲା, ଆମର ଯେମିତି ପ୍ରପଲ୍ସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡର୍ ଅଲଗା ହୋଇଥିଲେ, ତାଙ୍କର ପ୍ରପଲ୍ସନ୍ ମଡ୍ୟୁଲ୍ ଆଉ ଲ୍ୟାଣ୍ଡର୍ ଅଲଗା ହେବା ପରେ ତାକୁ ଗୋଟେ କକ୍ଷପଥ ରଖିବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସେଇ କକ୍ଷପଥ ଯେଉଁଟା ଥିଲା ସେଥିରେ ତାକୁ ଅବସ୍ଥାପିତ କରିପାରିଲେ ନାହିଁ, ତା'ର ନିର୍ଦ୍ଦେଶ ଯାହା ଦିଆଗଲା ସେ ଗଲାନି, ତେଣୁ ତା'ର ବେଗ ଯଥେଷ୍ଟ ଅଧିକା ବଢ଼ିଗଲା, ସେ ଚନ୍ଦ୍ର ଆଡ଼କୁ ଯାଇ ପଡ଼ିକରି ଧ୍ୱଂସ ହୋଇଗଲା ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସେ ଷ୍ଟେଜ୍ ସବୁ କମ୍ପ୍ଲିଟ୍ କରିସାରିଲେଣି, ଆମର ବର୍ତ୍ତମାନ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛି, ଶେଷ କକ୍ଷପଥରେ ଆମେ ପହଞ୍ଚିଗଲେଣି, ଯେଉଁଟାକି 25 କିଲୋମିଟର ବାଇ 134 କିଲୋମିଟର, ଆମର ତାପରେ 25 କିଲୋମିଟର ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଆମର ତାଙ୍କର ଯେଉଁ ଫେଲିଅର୍ ହେଇଛି ଯେଉଁଥିପାଇଁକା, ସେ ଫେଲିଅର୍ ହେବାର ଆମର ନାହିଁ, ଆମର ଅଲଗା ପ୍ରକାର ଫେଲିଅର୍ ହୁଏତ ହେଇପାରେ, ଯେତେବେଳେ ଓହ୍ଲେଇଲା ବେଳେ ଚ୍ୟାଲେଞ୍ଜେସ୍ ରହିବ, ଯେତେବେଳେ ସ୍ପିଡ଼୍ଟା ରହିଛି ତାକୁ କଣ୍ଟ୍ରୋଲ୍ କରିପାରିବାନି ଯଦି ଆମେ ଠିକ୍ ସମୟରେ, ତାହେଲେ ଆମର ଧକ୍କା ହେବାର ଚାନ୍ସ ଅଛି। କିନ୍ତୁ ତାଙ୍କର ଯେଉଁ କାରଣରୁ ଧକ୍କା ହେଇ ମାନେ ଭାଙ୍ଗି ଯାଇଛି ପଡ଼ିକରି, ସେଇ ପ୍ରକ୍ରିୟା ଆମେ ଆଗକୁ ପଳାଇଗଲେଣି ତାଠୁ, ତେଣୁ ସେଥିପାଇଁକା ଆମର କିଛି ଅସୁବିଧା ହେବାର ନାହିଁ। ସବୁଠାରୁ ଏତେ ବଡ଼ ମିଶନ ଯେଉଁ 44 ଦିନ ଗଲା ଆମର, 44 ଦିନ ମିଶନର ସବୁଠୁ କ୍ରିଟିକାଲ୍ ଟାଇମ୍ ହେଲା ଶେଷ 15 ରୁ 20 ମିନିଟ୍, ଯେତେବେଳେ କି ଆମର 6000 କିଲୋମିଟର ଘଣ୍ଟା ପ୍ରତି ବେଗକୁ କମେଇକରି ଆମକୁ 0 କିଲୋମିଟରକୁ ଆଣିବାକୁ ପଡ଼ିବ। ତ ସେଇ କ୍ରିଟିକାଲ୍ ଟାଇମ୍ଟା ଯାହା ଆମର ଯୋଜନା କରାଯାଇଛି, 23 ଅଗଷ୍ଟ ଦିନ ସନ୍ଧ୍ୟା 5:45 ଓହ୍ଲେଇବା ପ୍ରକ୍ରିୟା ଆରମ୍ଭ ହେବ, ତାପରେ ଧୀରେ ଧୀରେ ଯାଇକି ସିଏ ସନ୍ଧ୍ୟା 6:04 ଲ୍ୟାଣ୍ଡିଂ କରିବ। ତ ଏଇ ଯେଉଁ ଅବଧିଟା ରହିଛି ପାଖାପାଖି 19 ମିନିଟ୍ ସମୟ, ସେଇଟା ହେଉଛି ସବୁଠାରୁ କ୍ରିଟିକାଲ୍ ଆଉ ସବୁଠୁ ଚ୍ୟାଲେଞ୍ଜିଂ, ସେଥିରେ ଗତଥର ଆମେ ସେହି ସମୟରେ ହିଁ ବିଫଳ ହୋଇଥିଲେ, ତେଣୁ ସେଥିପାଇଁକା ଆମର ଏଇଟାକୁ କ୍ରିଟିକାଲ୍ ଟାଇମ୍ କୁହାଯାଉଛି। ଆଉ ତାକୁ ଆମର ସେହି ସମୟରେ ଯଦି ଆମେ ଠିକ୍ ଭାବରେ କଣ୍ଟ୍ରୋଲ୍ କରିପାରିଲେ, ସ୍ପିଡ଼୍ ହେଉ, ଦିଗ ହେଉ, ତା'ର ଓରିଏଣ୍ଟେସନ୍ ହେଉ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସଫଳ ହେବା ଆଉ ଆମର କିଛି ଅସୁବିଧା ହେବ ନାହିଁ।